ନମସ୍କାର ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ସନ୍ତୋଷ। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ, ମାତା ପିତାଙ୍କ ସେବାର ତାତ୍ପର୍ଯ୍ୟ କ'ଣ? ଆଲୋଚନା କରୁଛି ପ୍ରଥମ ଥର ପାଇଁ। ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମାତା ପିତାଙ୍କର ସେବାର ତାତ୍ପର୍ଯ୍ୟ କ'ଣ, ଏହି ବିଷୟରେ ଆଲୋଚନା କରିବା। ଏହାର ଉତ୍ତର ରଖିଛି। ମାତା ପିତାଙ୍କର ସେବାର ତାତ୍ପର୍ଯ୍ୟ ହେଉଛି, ସନ୍ତାନ ସକାଶେ ମାତା ପିତା ଯେପରି କଷ୍ଟ ସହ୍ୟ କରିଥାନ୍ତି, ସନ୍ତାନ ଉପରେ ତାଙ୍କର ଋଣ ରହିଥାଏ। ସନ୍ତାନ କେବେ ହେଁ ସେହି ଋଣ ପରିଶୋଧ କରିପାରେ ନାହିଁ। ମା ସନ୍ତାନ ସକାଶେ ଯେଉଁ ପରିମାଣର ସେବା କରିଥାନ୍ତି, ସନ୍ତାନ ସେହି ପରିମାଣରେ ସେବା କେବେ ହିଁ କରିପାରିବ, କେବେ ହିଁ କରିପାରିବ ନାହିଁ। ଯଦି କୌଣସି ସନ୍ତାନ କୃତଜ୍ଞତା ସ୍ୱରୂପ ଶରୀର ଚମଡ଼ା ତିଆରି ଜୋତା ମାଙ୍କର ଚରଣରେ ପିନ୍ଧାଇବାକୁ ଇଚ୍ଛା କରେ, ତେବେ ମଧ୍ୟ ତାକୁ ପଚରା ଯାଇପାରେ, "ଏହି ଚମଡ଼ା ତୁମେ କେଉଁଠାରୁ ପାଇଲ? ଏହା ହିଁ ତ ତୁମ ମାତାଙ୍କର ବରଦାନ। ତାଙ୍କ ଦ୍ୱାରା ପ୍ରଦତ୍ତ ଶରୀରର ଚମଡ଼ା ତାଙ୍କୁ ଅର୍ପଣ କରିବା ଦ୍ୱାରା ତୁମେ ବା କେଉଁ ବଡ଼ କାର୍ଯ୍ୟ କରି ପକାଇଲ?" ଏହା କେବଳ ଦେବାର ମିଥ୍ୟା ଅଭିମାନ। ଠିକ୍ ସେହିପରି ଏହି ଶରୀର ମଧ୍ୟ ପିତାଙ୍କର ନିଜର ଜାତକ ଅଂଶ। ପିତାଙ୍କର ପ୍ରଚେଷ୍ଟାରେ ସନ୍ତାନ ଲେଖାପଢ଼ା ଶିଖେ, ଯୋଗ୍ୟତା ଅର୍ଜନ କରେ ଓ ଭରଣ ପୋଷଣର ବ୍ୟବସ୍ଥା କରେ। ଏହି ଋଣ କିପରି ପରିଶୋଧ କରାଯାଇପାରିବ? ସେବା କରି ମାତା ପିତାଙ୍କୁ ସନ୍ତୁଷ୍ଟ କରିପାରିଲେ ଏହି ସେବାରୁ ଋଣମୁକ୍ତ ହେବ, ତାହା କେବଳ ସମ୍ଭବ ନୁହେଁ। ହଁ, ମାତ୍ର ତହିଁରୁ କିଛି ନିଷ୍କୃତ ମିଳିପାରେ, ନିଷ୍କୃତ ମିଳିପାରେ, ନିଷ୍କୃତ ମିଳିପାରେ। ଦର୍ଶକ ବନ୍ଧୁ, ଯେଉଁ ପିତାମାତା ଆମକୁ ଏଇ ଦୁନିଆ ଦେଖାଇଛନ୍ତି, ତାଙ୍କ ମୁହଁରେ ହସ ଟିକେ ଫୁଟାଇବା ଏବଂ ତାଙ୍କୁ ସଦାସର୍ବଦା ଖୁସି ରଖିବା ଜଣେ ଉତ୍ତମ ସନ୍ତାନର କର୍ତ୍ତବ୍ୟ। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ନିଜର ମାତା ପିତାଙ୍କର ସେବା କରିବା ପାଇଁ, ତାଙ୍କ ମୁହଁରେ ହସ ଟିକେ ଫୁଟାଇବା ପାଇଁ। କାରଣ ଯେଉଁ ପିତାମାତା ଆମକୁ ଏଇ ଦୁନିଆ ଦେଖାଇଛନ୍ତି, ତାଙ୍କ ପାଇଁ ଆମକୁ କିଛି ନା କିଛି କରିବାର ଅଛି। ଆଜିର କାର୍ଯ୍ୟକ୍ରମକୁ ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଅଧ୍ୟାୟରେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଯଦି ଆପଣଙ୍କୁ କିଛି ଶିକ୍ଷା ମିଳିଲା, ତେବେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟା ଆଇକନ୍କୁ ବଜାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର।